ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦଶହରାର ବହୁତ ସାରା ଅଭିନନ୍ଦନ ଆପଣମାନଙ୍କୁ। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ଆଶା ବି ପୂରଣ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବି ଆଜି ଦଶହରା ସେଲିବ୍ରେଟ୍ କରୁଛି। ଆମ ଦୁଇ ଜଣଙ୍କ ଦେହ ଭଲ ନାହିଁ, ତଥାପି ଆମେ ପ୍ଲାନ୍ କଲୁ ନାହିଁ ଦଶହରା ସେଲିବ୍ରେଟ୍ କରିବା। ତ ସବୁ କାମ ସାରିକି ବର୍ତ୍ତମାନ ମୁଁ ରଙ୍ଗୋଲି ପକାଉଛି। ତ ଏଇ ଯେଉଁ ଛାଞ୍ଚଟା ଆପଣ ଦେଖୁଛନ୍ତି, ଏଇଟା ବହୁତ ଇଜି ହେଇଯାଉଛି ବନେଇବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ସେ ରଙ୍ଗୋଲି ହେଇଗଲା। ଫ୍ରେଣ୍ଡସ୍, ଏବେ ମୁଁ ପୂଜା କାମ ସାରି ଦେଇକି ତଳେ ଗାଡ଼ି ଅଛି ପାର୍କିଂରେ, ତ ସେଗୁଡ଼ାକ ସବୁ ପୂଜା କରିବାର ଅଛି। ତ ସେଥିପାଇଁକା ମୁଁ ଶୀଘ୍ର ଶୀଘ୍ର ପୂଜା ସାରିକି ତାପରେ ମୁଁ ତଳେ ପାର୍କିଂକୁ ଯିବି ପୂଜା କରିବା ପାଇଁ। ତ ଦୁଇ ଜଣଙ୍କ ଦେହ ଖରାପ ଥାଇକି ବି ଏତେ ଏନର୍ଜି ପୂଜା ଦିନରେ ଲାଗେ, ତ ପୂଜା ନ କଲେ ଘରେ ଭଲ ଲାଗେନି। ତ ସେଥିପାଇଁ ଆମେ ପ୍ଲାନ୍ କଲୁ ନା ପୂଜା କରିବା, ଭଲ ମାନେ ଘରେ କିଛି ପଜିଟିଭ୍ ଭାଇବ୍ସ କ୍ରିଏଟ୍ ହେବ। ଯେଉଁ ଝୁଣା ଧୂପ ତାର ଯେଉଁ ସ୍ମେଲ୍ ଆସେ, ତ ବହୁତ ମାନେ ଏନର୍ଜି କ୍ରିଏଟ୍ ହୁଏ ସେଥିରେ, ଆଉ ଗୋଟେ ପଜିଟିଭ୍ ଭାଇବ୍ସ ବି କ୍ରିଏଟ୍ ହୁଏ। ମନକୁ ବହୁତ ଶାନ୍ତି ମିଳେ ସେଇ ସ୍ମେଲ୍ରେ, ଆଉ ପୂଜା କଲେ ବହୁତ ଆତ୍ମାକୁ ବି ଶାନ୍ତି ମିଳେ। ତ ସେଥିପାଇଁ ମୁଁ ପ୍ରାୟ ଚେଷ୍ଟା କରେ ସବୁ ପୂଜା କରିବା ପାଇଁ। ଯେତିକି ବି ମୁଁ ପାରୁଛି ସେତିକି ପୂଜା କରୁଛି, ଆଉ ଯାହା ବି ମୁଁ ଜାଣିଛି, ଯେଉଁ ହିସାବରେ ମୁଁ ଜାଣିଛି, ଯେତିକି ଯେତିକି ସେତିକି ପୂଜା ମୁଁ କରେ। ମୋତେ ଭଲସେ ପୂଜା କରି ଆସେନି, କିନ୍ତୁ ଯେତିକି ବି ମୁଁ କରେ ମୋତେ ମନକୁ ଶାନ୍ତି ମିଳେ। ତ ସବୁବେଳେ ମୁଁ ଚେଷ୍ଟା କରେ ଯେମିତି ହେଲେ ବି ମୁଁ ତୁଳସୀ ଗଛରେ ପାଣି ଦେବି, ଭଗବାନଙ୍କ ପାଖରେ ଦୀପଟିଏ ଜାଳିବି। ତ ସେଇ ସବୁ ଜିନିଷରେ ଆପଣମାନଙ୍କୁ ପଜିଟିଭ୍ ଭାଇବ୍ସ କ୍ରିଏଟ୍ ହୁଏ। ତ ମନରେ ଯେତିକି ବି ଖରାପ ଚିନ୍ତାଧାରା ଥାଏ, ସେସବୁ ଦୂର ହୁଏ। ତ ସେଥିପାଇଁ ମୁଁ ସବୁଦିନ ଟ୍ରାଏ କରେ ପୂଜା ଯେମିତି ହେଲେ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତୁଳସୀ ପୂଜା ସରିଗଲା। ଏବେ ମୁଁ ବୁଦ୍ଧଙ୍କୁ ପାଇଁ ପାଖରେ ଦୀପ ଲଗାଉଛି। ତ ଘରେ ବୁଦ୍ଧଙ୍କୁ ରଖିଲେ ବି ପଜିଟିଭ୍ ଭାଇବ୍ କ୍ରିଏଟ୍ ହୁଏ। ଆଉ ବୁଦ୍ଧଙ୍କୁ କୁହାଯାଏ ନା, ବୁଦ୍ଧ ହେଉଛନ୍ତି ଶାନ୍ତିର ପ୍ରତୀକ। ସେଥିପାଇଁ ଘରେ ବି ମୁଁ ବୁଦ୍ଧଙ୍କୁ ପୂଜା କରେ। ବର୍ତ୍ତମାନ ମୁଁ ପାର୍କିଂକୁ ଆସିଲି। ତ ଫ୍ରେଣ୍ଡସ୍, ଏବେ ମୁଁ ବନଉଛି ଗାଡ଼ିରେ ଚନ୍ଦନ ସିନ୍ଦୁରରେ ସ୍ୱସ୍ତିକ। ଜିନୁକୁ ଏସବୁ ଆସେନି କରିବା, ତ ମୁଁ ହିଁ ଏସବୁ ପ୍ରାୟ କରେ। ଆଉ ପୂଜାପୂଜି ତାଙ୍କୁ ଏତେ ଭଲସେ ଆସେନି, ତ ସେଥିପାଇଁ ମୁଁ ହିଁ ସବୁ କରିଦିଏ। ଜିନୁକୁ ଗାଡ଼ିରେ ଫୁଲ ବାନ୍ଧିବା ବି ଆସେନି, ମୋତେ କହୁଛନ୍ତି ବାନ୍ଧେ। ତ ମୁଁ କହିଲି, ତୁମ ଗାଡ଼ି ତୁମେ ବାନ୍ଧ, ମୁଁ କାହିଁ ବାନ୍ଧିବି? ତ ମୋତେ ସିଏ କହୁଛନ୍ତି, ଗାଡ଼ିରେ ତୁମେ ବି ବସୁଛ, ତ ସେଇଟା ତୁମ ବି ତୁମର ବି ଗାଡ଼ି, ତ ତୁମେ। ତ ମୁଁ କହିଲି, ସବୁ ତ ମୁଁ କରୁଛି, ବର୍ତ୍ତମାନ ତୁମେ ସେତିକି କର। ତ ସେ ଗାଡ଼ିରେ ଫୁଲ ବାନ୍ଧିଦେଲେ। ତ ପୂଜାପୂଜି ତାଙ୍କୁ ଆସେନି, ତ ମୁଁ ବି ଦିଏନି ତାଙ୍କୁ କରିବା ପାଇଁ, ମୁଁ ହିଁ ସବୁ କରେ। ବାକି ଜିନିଷ ସେ କରନ୍ତି। ତ ଏ ପୂଜାପୂଜି ତାଙ୍କୁ ଜଣା ନାହିଁ, ଏତେ ଆଇଡ଼ିଆ ନାହିଁ, କରିନାହାନ୍ତି କେବେ। ତ ସେଥିପାଇଁ ମୁଁ ହିଁ ପ୍ରାୟ ପୂଜା କରେ। ତ ଗାଡ଼ି ଆମେ ସବୁବେଳେ ନେଇକି ଯାଉ ମନ୍ଦିରରେ ପୂଜା କରିବା ପାଇଁ, କିନ୍ତୁ ଏଥର ଆମେ କାହିଁ ଘରେ ଅଲଗା କାମ ଅଛି, ତ ସେଥିପାଇଁକା ମୁଁ ହିଁ ପୂଜା କରିଦେଉଛି। ତ ଆଜି ଅଛି ମୋର ସୋମନାଥ ବ୍ରତ, ତ ସେଥିପାଇଁକା ମୋତେ ଆହୁରି ବି ପ୍ରିପେୟାର କରିବା ପାଇଁ ପଡ଼ିବ। ତ ମୁଁ କହିଲି, ନାଇଁ, ଘରେ ପୂଜା କରିଦେବା। ତ ମନ୍ଦିରକୁ ଆମେ ପ୍ରାୟ ସବୁ ବର୍ଷ ନେଇକି ହିଁ ଯାଇଥାଉ। ତ ଆମେ ଦିୱାଲିରେ ହିଁ ପୂଜା କରିଦେଉ। କେବେ କେବେ ଦଶହରାରେ, କେବେ କେବେ ଦିୱାଲିରେ ପୂଜା କରୁ। ଯେବେ ଟାଇମ୍ ଥାଏ ଦଶହରାରେ, ଯେବେ ଟାଇମ୍ ନଥାଏ ସେବେ ଦିୱାଲିରେ ପୂଜା କରିଦେଉ। କାହିଁକିନା ମୋର ବ୍ରତ ରହୁଛି, ସୋମନାଥ ବ୍ରତ ରହୁଛି ଦଶହରାରେ। ତ ସେଥିପାଇଁ ମୋତେ ସବୁ ପ୍ରିପେୟାର କରିବା ପାଇଁ ପଡ଼ୁଛି ପୂଜା ପାଇଁ। ତ ମୁଁ ସେଥିପାଇଁ ଏଇଥର କହିଲି, ନାଇଁ, ଘରେ ପୂଜା କରିଦେବା। ଏପଟେ ଆସ, ଏପଟେ ଆସ। ସେଠି ରଖିଦିଅ। ହଁ। ହେଲା। ହୁଁ, ରଖିଦିଅ। ପୂଜା କାମ ସବୁ ସରିଗଲା। ତ ଏବେ ମୁଁ ସୋମନାଥ ବ୍ରତ ପାଇଁ ପ୍ରିପେୟାର କରୁଛି କାକେରା ପିଠା। ତ ଆମର ସୋମନାଥ ବ୍ରତରେ ଜଗନ୍ନାଥ ମନ୍ଦିରରେ ଯାଇକି ଆମେ ପୂଜା କରୁ। ତ ସେଥିପାଇଁ ଆଗରୁ, କାହିଁକି ନା ମନ୍ଦିର ବନ୍ଦ ହେଇଯାଏ 7:30, 7:30 8ଟା ଭିତରେ, ତ ବହୁତ ଶୀଘ୍ର ଯିବା ପାଇଁ ପଡ଼ିବ। ତ ଏବେ ଟାଇମ୍ ହେଇଛି 4ଟା, ତ ମୋତେ 5ଟା 5:30 ଭିତରେ ମନ୍ଦିରକୁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ବନେଇ ଦେଉଛି କାକେରା ପିଠା। କାକେରା ପିଠାର ଫୁଲ୍ ରେସିପି ମୋର ଆଉ ଗୋଟିଏ ଭିଡ଼ିଓରେ ଅଛି, ତ ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ଏବେ ମୋତେ ଫୁଲ୍ ଭିଡ଼ିଓ ବନେଇବା ପାଇଁ ଟାଇମ୍ ନାହିଁ, ତ ମୁଁ ସେଥିପାଇଁ ଟିକେ ଟିକେ ବନେଇ ଦେଇଛି। ଆଉ ବସେ, କାକରା ପିଠା ନାହିଁ, କାକରା ପିଠା କିଛି ନାହିଁ ଆଉ। ଭିଡ଼ିଓ। ତ ପୂଜା ପାଇଁ ଯେତିକି ଦରକାର ପିଠା, ସେତିକି ମୁଁ ବର୍ତ୍ତମାନ କରିସାରିଛି। ତ ଆଉ ଯେତିକି ଅଛି ସେତିକି ବି ସରେଇଦେବି। ମୁଁ ଭାବୁଥିଲି ନାଇଁ ଆସିଲେ କରିବି, କିନ୍ତୁ ମନ୍ଦିରରୁ ଆସିଲା ବେଳେ ବହୁତ ଲେଟ୍ ହେଇଯିବ, କାହିଁକିନା ମନ୍ଦିରରେ ବି ବହୁତ ଭିଡ଼ ଥାଏ। ଆଉ ପ୍ରାୟ ଏଠି ଯେତିକି ବି ରୁହନ୍ତି ଓଡ଼ିଆ ଲୋକ, ପ୍ରାୟ ସମସ୍ତେ ସୋମନାଥ ବ୍ରତ କରନ୍ତି। ତ ମନ୍ଦିରରେ ବହୁତ ଭିଡ଼ ଥାଏ, ତ ଆସିଲା ବେଳକୁ ଲେଟ୍ ହେଇଯିବ। ତ ମୁଁ ଭାବିଲି ନାଇଁ, କରିଦେଇକି ହିଁ ସବୁ ଯିବି। କ'ଣଟା କମ୍ ହେଇଗଲା? ତ ଏବେ ମୁଁ ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ, କାହିଁକିନା ଟାଇମ୍ ହେଇଗଲାଣି 6ଟା। ମୁଁ ଭାବିଥିଲି 5:30ରେ ଯିବା ପାଇଁ, ତ 6ଟା ବାଜିଗଲାଣି। ତ ସେଥିପାଇଁ ମୁଁ ବହୁତ ଶୀଘ୍ର ଶୀଘ୍ର ଟିକେ ତିଆରି ହେଇଯାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଗଲୁ ମନ୍ଦିରକୁ। ଆଜି ତ ଏତେ ଟ୍ରାଫିକ୍ ନାହିଁ, ରାସ୍ତା ବହୁତ ଖାଲି ଅଛି, ତ ଭାବୁଛି ଶୀଘ୍ର ଶୀଘ୍ର ଆମେ ପହଞ୍ଚିଯିବୁ। ତ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରକୁ ପଳେଇ ଆସିଲୁ। ମନ୍ଦିରରେ ତ ବହୁତ ସାରା ଭିଡ଼ ଅଛି ଆଉ ନନା ବି ବହୁତ ବ୍ୟସ୍ତ ଅଛନ୍ତି ପୂଜାରେ। ତ ମୁଁ ବି ମୋ ଭୋଗ ଦେଇସାରିଛି ପୂଜା ପାଇଁ। ଭୋଗ ଦେଇସାରିଲା ପରେ ବ୍ରତ ପଢ଼ିବା, ବ୍ରତ କଥା ପଢ଼ିବା ପାଇଁ ପଡ଼ିବ। ତ ନନା ଏଠି ପଢ଼ନ୍ତିନି, କାହିଁକି ଜଣେ ଜଣଙ୍କୁ ପଢ଼ିକି ତ ସେ ଶୁଣେଇ ପାରିବେନି। ତ ବର୍ତ୍ତମାନ ପୂଜା ସରିଗଲା ଆଉ ମୋର ବ୍ରତ କଥା ବି ପଢ଼ିବା ସରିଗଲା। ତ ଏବେ ଏଇ ଯେଉଁ ଗୋଟେ କାକୁଡ଼ି, କାକୁଡ଼ି ସହିତ ଦୁବ, ବ୍ରତ, ଚାଉଳ ନେଇକି ହାତରେ ବାନ୍ଧିବାକୁ ହୁଏ। ହାତରେ ବାନ୍ଧି ସାରିଲା ପରେ ଯାଇକି ଖାଇବାକୁ ହୁଏ। ଖାଇସାରିବା ପରେ ହିଁ କାକୁଡ଼ି, ବ୍ରତ ସବୁ କାଢ଼ିକିନା ମାଟିରେ ପୋତାଯାଏ। ତ ଏଇଟା ହେଉଛି ସୋମନାଥ ବ୍ରତର ନିୟମ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ମୁଁ କିଛି ଇମ୍ପ୍ରୁଭ୍ କରିବା ପାଇଁ ବି ଥିଲେ ଆପଣ ମୋତେ ନିଶ୍ଚୟ ଜଣାଇବେ। ତ ଏବେ ଚାଲନ୍ତୁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିଦେବା। ତ ଦେଖିପାରୁଥିବେ ବାହାରେ କେମିତି ଭିଡ଼ ହେଇଛି, ବହୁତ ଭିଡ଼ ଅଛି ବାହାରେ। କାର୍ ପାର୍କିଂ ପାଇଁ ଆମକୁ ପ୍ଲେସ୍ ମିଳିଲାନି, ବହୁତ ଦୂରରେ ପାର୍କିଂ କରିବା ପାଇଁ ପଡ଼ିଲା। Thank you for watching my video. ତ ଆପଣମାନେ ଭଲସେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। Bye bye, take care.